ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଅଦରକାରୀ ଜିନିଷରେ ଆପଣମାନେ କେମିତି ସୁନ୍ଦର ରୋଜ୍ର ବୁକେଟ୍ ଗୋଟେ ବନାଇ ପାରିବେ, ବା ରୋଜ୍ ଆପଣ ଫୁଲଦାନୀକୁ ୟୁଜ୍ କରିପାରିବେ, ଏମିତି ଟେଡ଼ି ବିୟର୍ ପାଖରେ ରଖିପାରିବେ। ତ ଆମର ସାଧାରଣତଃ ଲୁଗାମାନଙ୍କରେ ଏବେ ଫୋମ୍ର ଗୋଟେ ପେପର୍ ଭଳିଆ ଫୋମ୍ ପେପର୍ ଆସୁଛି, ଯେଉଁଟା ସ୍ପଞ୍ଜ ବାଲା। ତ ଆମେ ଏଇଥିରେ ମୁଁ ବନାଇବି ଆପଣଙ୍କ ପାଇଁ ରେଜ୍, ଏଇଟା ରୋଜ୍ ହ୍ୱାଇଟ୍ କଲର୍ ଏଇଟା ଅଛି। ଆପଣଙ୍କ ପାଖରେ ଯଦି ଅଲଗା କଲର୍ ଯେକୌଣସି ଆଭେଲେବୁଲ୍ ଥିବ ତ ଆପଣ ବନାଇ ପାରିବେ। ଏଇଟା ଫାଷ୍ଟ ଆମେ କ'ଣ କରିବା, ଏଇଟା ବହୁତ ବଡ଼ ଅଛି, ୟାକୁ ଲମ୍ବାରେ କଟ୍ କରିନେବି, ମୁଁ ସରୁ ସରୁ ପିସ୍ରେ କଟ୍ କରିନେବି। ଆପଣ ଯେତେ ବଡ଼ ରୋଜ୍ କରିବାକୁ ଚାହୁଁଥିବେ ସେଇ ଅନୁସାରେ ତାଙ୍କର ଲମ୍ବାଟା ରଖିବେ, ନହେଲେ ନାହିଁ ଆପଣ ଛୋଟ ମଧ୍ୟ କରିପାରିବେ। ଏଠୁ ଦେଖନ୍ତୁ ମୁଁ ଏତିକି ଓସାରର କଟ୍ କରି ନେଉଛି, ଏମିତି କଟ୍ କରିକି ଲମ୍ବା ଲମ୍ବାରେ ପୁରା କାଟିନେବି। ଏଠି ପୁରା ଦୁଇ ଖଣ୍ଡ କରିନେଇଛି, ଏଇଟାକୁ ଟୁ ପିସ୍ କରିନେବି। ଏଇଟାକୁ ମୋର ବହୁତ ବଡ଼ ହୋଇଯାଉଛି ତ ସେଥିପାଇଁ ମୁଁ ଏଇଟାକୁ ଦୁଇଟା, ଏଥିରେ ଏଇ ଲମ୍ବାଟାରେ ମୁଁ ଦୁଇଟା ରୋଜ୍ ବନାଇବି। ତ ମୁଁ ଏଠୁ କଟ୍ କରି ନେଉଛି, ଆପଣ ଯେତେ ବଡ଼ ରୋଜ୍ କରିବାକୁ ଚାହୁଁଛନ୍ତି ସେଇ ଅନୁସାରେ କରିବେ। ମୁଁ ମିଡ଼ିୟମ୍ ସାଇଜ୍ର ଏଠି ବନାଉଛି, ଆଉ ଯେଉଁଠି ଦରକାର ସେଠି ବଡ଼ କରିବା ପାଇଁ ବଡ଼ ରଖୁଛି, ଆଉ ଯେଉଁଠି ଛୋଟ ଛୋଟ ରୋଜ୍ ବନାଇବା ପାଇଁ ଦରକାର ତ ଛୋଟ ସାଇଜ୍ ବନାଇ ପାରିବେ। ଏଇଟା ବହୁତ ସହଜ ଆଉ ବହୁତ ସୁନ୍ଦର ଦେଖାଯାଏ, ପୁରା କିଣା ହେଇକି କିଣିକି ଆମେ ଯେଉଁ ରୋଜ୍ ନେ ଆଣେ ମାର୍କେଟ୍ରୁ ସେଇ ଭଳିଆ ପୁରା ଦେଖାଯାଏ। ଆପଣମାନେ ଏଇଟାକୁ ୟେଲୋ କଲର୍ ମଧ୍ୟ ଆସୁଛି, ରେଡ଼୍ କଲର୍ ମଧ୍ୟ କେତେ କେତେଟାରେ ଆସୁଛି, ତ ମୋ ପାଖରେ ହ୍ୱାଇଟ୍ କଲର୍ ଥିଲା, ମୁଁ ହ୍ୱାଇଟ୍ କଲର୍ ନେଇ କରୁଛି। ଫାଷ୍ଟ ଆମେ ଗୋଟେ ମୁଣ୍ଡ ତା ଧରିକି ଏମିତି ଫୋଲ୍ଡ କରିନେବା ଆଗ ସେ ଫୋମ୍ ପେପର୍ର, ଦେଖନ୍ତୁ ଏହିପରି ଭାବେ ଫୋଲ୍ଡ କରିନେବା। ଏହାପରେ ଏଇଟାକୁ ଧୀରେ ଧୀରେ ଏଇଟା ଜଷ୍ଟ ଟିକେ ଭାଙ୍ଗି ଦେଇକିରି ତାକୁ ଗୋଟେ ରାଉଣ୍ଡ ଆଉ ଗୋଟେ ରାଉଣ୍ଡ ଫୋଲ୍ଡ କରିନେବା, ଗୁଡ଼େଇ ନେବା ତା ଚାରିପଟ, ବାସ୍ ହେଇଗଲା। ଏବେ ଆଉ ଟିକେ ନାକୁ ଅଧିକ ଭାଙ୍ଗିକି ତାକୁ ଆଉ ଟିକେ ଗୁଡ଼େଇ ନେବା। ଆଉ ଦେଖନ୍ତୁ ଏହିପରି ପ୍ରୋସେସ୍ରେ ଆମେ ଏମିତି ଭାଙ୍ଗିକିରି ଯେମିତି ପାଖୁଡ଼ା ତିଆରି ହୁଏ, ଗୋଟେ ଗୋଟେ ପାଖୁଡ଼ା ତ ରୋଜ୍ର, ସେଇ ପାଖୁଡ଼ାକୁ ବନାଉଛି ମୁଁ। ଦେଖନ୍ତୁ ଏଠି ମୁଁ ଏମିତି ଫୋଲ୍ଡ କରି କରିକି ବନାଇ ଦେଲାଣି ରୋଜ୍ ପ୍ରାୟ। ଏଥିରେ ଖାଲି ଆପଣ ଗୋଟେ ମୁଣ୍ଡକୁ ଧରିକି ଏମିତି ଫୋଲ୍ଡ କରିକି ମୋଡ଼ି ନେବେ, ଆଉ କିଛି ଦରକାର ନାହିଁ। ଏଠି ଦେଖନ୍ତୁ ଏହିପରି ପ୍ରୋସେସ୍ରେ ଆପଣ କରିବେ। ଦେଖନ୍ତୁ ମୋର ଏତେ ବଡ଼ ରୋଜ୍ ହୋଇଗଲାଣି, ଆପଣ ଚାହିଁଲେ ଛୋଟ ବଡ଼ ସାଇଜ୍ର ମଧ୍ୟ ବନାଇ ପାରିବେ, ଯଦି ୟାଠୁ ଅଧିକ ବଡ଼ କରିବାକୁ ଚାହିଁବେ ବନାଇ ପାରିବେ। ବାସ୍ ଏମିତି ଫୋଲ୍ଡଟା ମନେ ରଖନ୍ତୁ, ଏମିତି ଫୋଲ୍ଡ କରିକିରି ଆପଣ ୟୁଜ୍ କରିବେ ତା ପାଖୁଡ଼ାଟାକୁ, ଆଉ କିଛି କରିବାର ନାହିଁ, ଅଠା ଫଟା କିଛି ବି ଆବଶ୍ୟକ ନାହିଁ ଏଥିରେ। ଆଉ ସରୁ ସୂତା କିମ୍ବା ସରୁ ତାର ଯେଉଁ ଆସେ ସେଇଟାକୁ ନେଇକି ଆପଣ ଲାଷ୍ଟକୁ ଏଇଟା ମୁଣ୍ଡଟାକୁ ବାନ୍ଧିନେବେ। ଦେଖନ୍ତୁ ଏଇଟା ମୋର ଏବେ ରେଡ଼ି ହୋଇଗଲାଣି ରୋଜ୍ଟା, ଆଉ ସରି ଆସିଲାଣି। ଏବେ ମୁଁ ଏଇଟାକୁ ଫୋଲ୍ଡ କରିକି ଧରିନେବି, ଆଉ ତଳପଟୁ ଗୋଟେ ଛୋଟ ତାର, ସରୁ ତାର ରଖିଛି ମୁଁ ଏଠି, ସରୁ ତାର, ସେଇ ତାରରେ ଏଇଟାକୁ ମୋଡ଼ିକି ବାନ୍ଧିନେବି। ଆପଣମାନେ ଯଦି ତାର ନାହିଁ ତା ସୂତା ୟୁଜ୍ କରିପାରିବେ, ସିଲେଇ ମେସିନ୍ରେ ଯେଉଁ ସୂତା ୟୁଜ୍ ହୁଏ ସେଇ ସୂତାକୁ ବ୍ୟବହାର କରି ଏଇଟାକୁ ବାନ୍ଧିପାରିବେ। ଦେଖନ୍ତୁ ଏବେ ମୋର ରେଡ଼ି ହୋଇଗଲା ରୋଜ୍, ଜଣାପଡ଼ୁନି ନା ବିଲକୁଲ ଏଇଟା ସ୍ପଞ୍ଜ ପେପରରେ ତିଆରି। ଏଇଟାକୁ ଆପଣ ରଖିବେ, ଯିଏ ଭାବିବେ ଏଇଟା ପୁରା ପ୍ଲାଷ୍ଟିକ ରୋଜ୍ କିମ୍ବା ରିଅଲ ରୋଜ୍ ଭଳିଆ ଏଇଟା ବି ଲାଗେ ଆକ୍ଚୁଆଲି, ଦେଖିବେ ଏଇଟା ରଖିଦେବେ ଗୋଟେ ଫୁଲଦାନୀ ଭିତରେ, ଏଇଟା ପୁରା ରିଅଲ ରୋଜ୍ ଭଳିଆ ଲାଗେ। ଏଇଟା ମୋର ହ୍ୱାଇଟ୍ କଲର୍ ରୋଜ୍, ଆପଣମାନେ ଚାହିଁଲେ ଅଲଗା କଲର୍ର ବନାଇ ପାରିବେ ଏମିତିକା। ଏଠି ମୁଁ ଆଉ କେତେ ଗୁଡ଼ାଏ ରୋଜ୍ ବନାଇଛି, ଏହାକୁ ନେଇ ଗୋଟେ ବୁକେଟ୍ ମୁଁ ତିଆରି କରିବି। ଆପଣମାନେ ଚାହିଁଲେ ମଧ୍ୟ ଏମିତି ନର୍ମାଲି ଫୁଲଦାନୀରେ ଆଡ଼୍ କରିପାରିବେ।
ଏଠି ମୁଁ ଆର୍ଟିଫିସିଆଲର କିଛି ଲିପ୍ ରଖିଥିଲି ପତ୍ର, ତ ଲଗାଇ ନେଇଛି। ଏବେ ମୁଁ ତିନି ଚାରିଟା ଏମିତି କରିକିରି ତାକୁ ଜଏନ୍ କରିନେଇଛି। ଏଠି ବୁକେ କରିବା ପାଇଁ ମୁଁ ଗୋଟିଏ କାର୍ଡ଼ବୋର୍ଡ ୟୁଜ୍ କରୁଛି। ସେଇ କାର୍ଡ଼ବୋର୍ଡ଼ଟା ବି ମଧ୍ୟ ଲୁଗା ଦେହରେ ଆମର ଆସିଥାଏ, ସାଧାରଣତଃ ସୂତା ଲୁଗା ଯେତେବେଳେ ଆମେ ମାର୍କେଟରୁ ଆଣିଥାଏ ତା ଦେହରେ ଏବେ ଗୋଟେ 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 କାର୍ଡ଼ବୋର୍ଡ଼ ପେପର ଆଉ ତ ସ୍ପଞ୍ଜ ଆସୁଛି, ତ ସେଇଆକୁ ମୁଁ ରଖିଥିଲି ଆଉ ତାକୁ ନ ଫିଙ୍ଗିକି ମୁଁ ତାକୁ ସୁନ୍ଦର ଗୋଟେ ରୋଜ୍ର ବୁକେ ତିଆରି କରିଛି। ଆପଣ ସେ ବୁକେକୁ ଟେଡ଼ି ପାଖରେ ରଖିପାରିବେ, ଟେଡ଼ି ବିୟର ପାଖରେ, କାହାକୁ ମଧ୍ୟ ଗିଫ୍ଟ ଦେଇପାରିବେ, ବଢ଼ିଆ ଲାଗିବ ସେଇଟା। ଆଉ ଏଠି ମୋର କେତେ ଗୁଡ଼ାଏ ରୋଜ୍ ମୁଁ ବନାଇ ନେଇଛି, ଛୋଟ ବଡ଼ ମିଡ଼ିୟମ୍ ସାଇଜ୍ ସବୁ ଆଭେଲେବୁଲ ରୋଜ୍ ଅଛି, ଦେଖନ୍ତୁ। ଏବେ ମୁଁ ଗୋଟେ କାର୍ଡ଼ବୋର୍ଡ଼ ନେଇଯାଇଛି ଏପରି ସାଇଜ୍ର, ଆଉ ଏବେ ଆକୁ ମୁଁ ଏମିତି ଯେମିତି କୋନ୍ ଭଳିଆ ଫୋଲ୍ଡ କରିନେବି, କୋନ୍ ଭଳିଆ ଆକୁ ଫୋଲ୍ଡ କରିନେବି, ଦେଖନ୍ତୁ ଏଇଭଳି ଫୋଲ୍ଡ କରିନେବି। ଆଉ ବାକି ଯେଉଁ ସାଇଜ୍ ଅଛି ତାକୁ କଟ୍ କରିନେବି। ଆପଣମାନେ ଚାହିଁଲେ ଏଠି ଅଠା ୟୁଜ୍ କରିପାରିବେ, ମୁଁ କିନ୍ତୁ ଜଲ୍ଦି ଜଲ୍ଦିରେ ଥିଲି ତ ମୁଁ ଷ୍ଟାପ୍ଲର୍ ମାରିକି ୟାକୁ ୟୁଜ୍ କରିନେଇଛି। ଆପଣମାନେ ମଧ୍ୟ ଚାହିଁଲେ ଷ୍ଟାପ୍ଲର୍ ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଏଇଟାକୁ କଟ୍ କରିନେଉଛି ମୋ ସାଇଜ୍ରେ। ବର୍ତ୍ତମାନ ମୁଁ ଗୋଟେ ଛୋଟ ଗ୍ଲାସ୍ ନେଇଛି ଓ ଗ୍ଲାସ୍ ଭିତରେ କୋନ୍ଟାକୁ ରଖିବି, ଯେହେତୁ ମୁଁ ଫୁଲ ଗୁଡ଼ାକ ଏଥିରେ ସଜାଇ ନେବି ସେଥିପାଇଁ ମୋତେ ଅସୁବିଧା ହେବ, ସେଥିପାଇଁ ମୁଁ ଏଥିରେ କୋନ୍ରେ ରଖି ଗ୍ଲାସ୍ ଭିତରେ ରଖିଦେଇଛି। ଦେଖନ୍ତୁ ଏହିପରି ଭାବେ ଚାରିପଟକୁ ରୋଜ୍କୁ ସଜାଇ ନେବା। ଆଉ ମୁଁ ଏଠି ଷ୍ଟାପ୍ଲର ପିନ୍ ୟୁଜ୍ କରିଛି, ଆପଣମାନେ ଚାହିଁଲେ ଏଠି ଅଠା ଫେବିକଲ୍ ମଧ୍ୟ ୟୁଜ୍ କରିପାରିବେ। ଆଉ ଷ୍ଟାପ୍ଲର ପିନ୍ଟା କ'ଣ କି ଅଠାଟା ଧରିବାକୁ ଟାଇମ୍ ଲାଗିଥାଏ, ତ ମୁଁ ଷ୍ଟାପ୍ଲର ପିନ୍ରେ ମାରିକି ଏଇଟାକୁ ୟୁଜ୍ କରିଛି। ଦେଖନ୍ତୁ ଏହିପରି ଭାବରେ ମୋର ଲଗାଇ ନେଇଛି, ଚାରିପଟାକୁ ଲଗାଇ ନେବି। ଏବେ ମୁଁ ଛୋଟ ଛୋଟ ଫ୍ଲାୱାର ଗୁଡ଼ାକୁ ଏମିତି ଗୁଡ଼ାଇ ନେଇଛି ପେପର, ଆଉ ଆପଣ ଏଇଟା ମୋର ହୋଇଯାଇଛି କୋନ୍ରେ ଚାରିପଟ ଯାକ। ଏଇ ଯେଉଁ ଛୋଟ ଫ୍ଲାୱାର ଗୁଡ଼ାକ ଆଉ ମଝିଟା ଖାଲି ରହିଛି ନା, ତ ମଝିଟାରେ ଭରିବା ପାଇଁ ମୁଁ ଏଠି କ'ଣ କରିବି ନା, ଯେଉଁ ଛୋଟ ଫ୍ଲାୱାର ଗୁଡ଼ିକୁ ତାକୁ ଏକାଠି କରିକିରି ଗୁଡ଼େଇକିରି ଗୋଟେ ଏମିତି ନର୍ମାଲ ଏମିତି ଖୋସି ପାରିବେ, ନହେଲେ ନାହିଁ ଆପଣମାନେ କ'ଣ କରିବେ, ଯଦି ସେ ଛୋଟ ଛୋଟ ଫ୍ଲାୱାର ଗୁଡ଼ିକୁ ଏକାଠି କରିକି ଗୋଟେ ଇଏ କରିନେବେ, ଗୋଟେ ଫୁଲଦାନ ଫୁଲ ଗଛ ଭଳିଆ କରିନେବେ, ତ ସେଇଟାକୁ ତା ମଝିରେ ରଖିନେବେ। ଏବେ ମୋର ଏଇଟା ରେଡ଼ି ହୋଇଯାଇଛି, ଆଉ ଏଥିରେ ମୁଁ କିଛି ଆର୍ଟିଫିସିଆଲ ଫ୍ଲାୱାରକୁ ଯେଉଁ ପତ୍ର ଯେଉଁ ରଖିଥିଲି ସେ ପତ୍ର ଆଡ଼୍ କରିବି, କିମ୍ବା ନର୍ମାଲି ଆପଣ ଦେଖିବେ ଏବେ ଯେଉଁ ପେପରର ବ୍ୟାଗ୍ ଗୁଡ଼ାକ ଅଛି ତା ଦେହରେ ଗ୍ରୀନ୍ କଲର୍ ୟେଲୋ କଲର୍ ଥାଏ, ତ ପତ୍ର ସେମିତି ମଧ୍ୟ ଆପଣ ୟୁଜ୍ କରିପାରିବେ। ଏବେ ମୋର ଏଇଟା ପୁରା ରେଡ଼ି, ଆଉ ଏହାକୁ ମୁଁ ଏବେ ରଖିନେବି। ଆଉ କିଛି ଡେକୋରେସନ୍ ପାଇଁ ଆପଣମାନେ ମଧ୍ୟ ତା ଫ୍ରଣ୍ଟରେ କିଛି ରୋଜ୍ କିମ୍ବା ରିବନ୍ ବାନ୍ଧିକି ସଜାଇ ପାରିବେ। ଆଉ ଏଇଟାକୁ ଏବେ ମୁଁ ଟେଡ଼ି ବିୟର ଉପରେ, ଏଇଟା ଗୋଟେ ଫୁଲଦାନୀ ଥିଲା ଆମର ଷ୍ଟାଣ୍ଡ ତା ଦେହରେ ରଖିଛି, କିମ୍ବା ଆପଣ ବେଡ଼୍ରେ ଏମିତି ଟେଡ଼ି ପାଖରେ ମଧ୍ୟ ସଜାଇକି ରଖିପାରିବେ। ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାଯାଉଛି, ଆଉ ବିଲକୁଲ ବି ଜଣାପଡ଼ୁନି ଯେ ଏଇଟା କିଣା କି ଏଇଟା ଘରେ ତିଆରି ହୋଇଛି। ଏଇଟା ଦେଖନ୍ତୁ ଏଇଟା ପୁରା ସୁନ୍ଦର ଦେଖାଯାଉଛି, ଆପଣମାନେ ଚାହିଁଲେ ଯେମିତି ଚାହିଁବେ ଆପଣ ଆକୁ ରଖିପାରିବେ। ଆକୁ ହେୟାର୍ରେ ମାନେ ଚୁଟିରେ ହେୟାର୍ ପିନ୍ ଭାବେ ୟୁଜ୍ କରିପାରିପାରିବେ। ପ୍ରଥମେ ଆମେ କ'ଣ କରିବା ନା, ଗୋଟେ ଯେଉଁ ପିନ୍ ଆସେ ଆମ ସାଧାରଣତଃ ଏ ଯେଉଁ ଫ୍ଲାୱାର ନେଇଯାଇଛି ଫ୍ଲାୱାର ଦେହରେ ସେମ୍ ଫ୍ଲାୱାର, ଏବେ ଗୋଟେ ହେୟାର୍ ପିନ୍ ନେଇଛି ମୁଁ, ଏ ପିନ୍ ଭିତରେ ଏଇ ଫ୍ଲାୱାରଟାକୁ ଏମିତି ଗଡ଼ାଇ ନେବା, ଦେଖନ୍ତୁ ଆଉ ଏଇଟା ହେଇଗଲା ଇଜିଲି। ଆଉ ଏହାକୁ ଆପଣ ଖୋସାରେ ଖୁସି ପାରିବେ, ଆପଣ ଚୁଟି ଯେମିତି ଆପଣ ବନାଇକି ଫ୍ଲାୱାର ଦେବାକୁ ଚାହୁଁଛନ୍ତି ତ ବନାଇକି ଦେଇପାରିବେ, ଏମିତି ଅଧିକ ମଧ୍ୟ ଆପଣ ଖୋସି ପାରିବେ। ଏଇଟା ହେୟାର୍ ପାଇଁ ବି ଗୋଟେ ଭଲ କାମ ଦେଲା, ମାର୍କେଟରୁ କିଣିକି ଆଣିଲେ ଆମକୁ ଯାହା ହେଲେ ଗୋଟେ ଫ୍ଲାୱାରକୁ 30-40-50 ଭଲ ହେଲେ ପଡ଼ିଯାଉଛି, କିନ୍ତୁ ଏମିତି ଆପଣ ଦେଖିବେ ୟୁଜ୍ କରନ୍ତୁ ବହୁତ ବଢ଼ିଆ। ଆଉ କଲର୍ ମଧ୍ୟ ଆପଣମାନେ ଯେକୌଣସି କଲର୍ରେ ବନାଇ ପାରିବେ ଏମିତି ରୋଜ୍। ଏଇଟା ଦେଖନ୍ତୁ ଏଇଟା ରେଡ଼ି ହୋଇଗଲା, ଏବେ ମୁଁ ଖୁସିକି ଦେଖାଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।